ଶୁଣିଲେ କି ନାଇଁ କାଣ କହୁଛନ୍ ଟାଟା ପାୱାରର କର୍ମଚାରୀମାନେ? ସମ୍ବଲପୁର ଜିଲ୍ଲା ନେ ଟାଟା ପାୱାରର ଖୁଲ୍ଲମ ଖୁଲ୍ଲା ଧମକ, ବିଲ୍ ଭର ନାଇଁ ହେଲେ କଟବା ଲାଇଟ, ବଡ଼ମାନଙ୍କୁ ଛୁଟ, ଗରିବମାନଙ୍କୁ ଧମକ, ଥରେ କି ଆଉଛେ 5 ମାସର ବିଲ୍। ପଶ୍ଚିମାଞ୍ଚଳ ଏକତା ମଞ୍ଚ ଆଡୁ ବିଦ୍ୟୁତ ଅଫିସ ଘେରାଉ। ସମ୍ବଲପୁର ଜିଲ୍ଲା ନେ ଟାଟା ପାୱାରର ମନମାନି, ଗ୍ରାହକକୁ ମାସକେ ବିଲ୍ ନେଇ ଦେଇକି ଥରେ କେ 4-5 ମାସର ବିଲ୍ ଦିଆଯାଉଛେ। ଏନ୍ତାକି ବଡ଼ ବଡ଼ କମ୍ପାନୀ ଆର୍ ଶାସକ ଦଳର ପାୱାରଫୁଲ ଲୋକମାନଙ୍କୁ ବିଜୁଳି ବିଭାଗ ଅନୁକମ୍ପା ଦେଖାଉଥିବାର ବେଳକେ ଗରିବ ଆର୍ ମଧ୍ୟବିତ୍ତଙ୍କୁ ହଇରାଣ କରାଯାଉଛେ। ଇଥିଲାଗି ବିଦ୍ୟୁତ ବିଭାଗର ଛୋଟ ଅଧିକାରୀ ନୁ ବଡ଼ ଅଧିକାରୀ ତକ ସବେ ପିସି କାରବାର କରୁଥିବାର ବରିଷ୍ଠ ଆଇନଜୀବୀ ପ୍ରମୋଦ ରଥ କହିଛନ୍। ଟାଟା ପାୱାର ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ ସ୍ପେଶାଲି ଏବେ ଟାଟା ପାୱାର ପ୍ରତ୍ୟେକ ମାସରେ ବିଲ୍ ଦେଉନାହାନ୍ତି। ଏହାର ପୂର୍ବରୁ ଯେଉଁମାନେ ଦାୟିତ୍ୱରେ ଥିଲେ ରିଲାଏନ୍ସ ବାଲା ସେ ବି ମାସିକିଆ ବିଲ୍ ଦେଉନଥିଲେ। ଯଦି ଆପଣ ଜଣେ ଘରକୁ 3-4 ମାସ ଥରେ ବିଲ୍ ଦେବେ ନିଶ୍ଚିତ ଭାବେ ଏରିଆ ରହିବ, ନମ୍ବର ଏକ। ନମ୍ବର ଦୁଇ, ଯେଉଁମାନେ ଆଇନକୁ ଉଲ୍ଲଙ୍ଘନ କରି ତାର ବାଇପାସ୍ କରି ଘରେ 10-10ଟା ଏସି ଲଗାଉଛନ୍ତି, ପ୍ରତିଶତ ଏରିଆ ମାନେ ଅଛି ସମ୍ବଲପୁରରେ, ବାରମ୍ବାର କମ୍ପ୍ଲେନ୍ କଲା ସତ୍ତ୍ୱେ ସେମାନଙ୍କୁ ଧରୁନାହାନ୍ତି, ତାଙ୍କଠୁ ରିକଭରି କରାଯାଉନି। କାରଣ ଏଥିରେ ଜେଇ, ଏସ୍ଡିଓ, ଏକ୍ଜୁଡ ଇଞ୍ଜିନିୟର ସମସ୍ତେ ସେଥିରେ କମିଶନ ଖାଉଛନ୍ତି, ସମସ୍ତେ ସମ୍ପୃକ୍ତ ଅଛନ୍ତି। ଦୁଇଟା କଥା ହେଉଛି, ପହିଲା କଥା ହେଉଛି ଯେନ୍ ପ୍ରକାର କରୋନା ମହାମାରୀ ଥିଲା, ଲୋକଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଛି। ସେ ଅବସ୍ଥାରେ ଏମାନେ ଯେନ୍ଟା ବହୁତ ବର୍ଷ ଧରିକିରି ପଡ଼ି ରହିଥିଲା ପଇସା, ତାକେ ଏରିଅର ହିସାବରେ ଏମାନେ ମାଗବାରକେ ଚେଷ୍ଟା କରୁଛନ୍। ଆଉ ସେଟାକେ ବି ଲାଷ୍ଟ ମୋମେଣ୍ଟରେ ଆସିକିରି ମାର୍ଚ୍ଚ ମାସରେ ସମସ୍ତଙ୍କୁ ଜୋର ଜବରଦସ୍ତି ମାଗବାର ଚେଷ୍ଟା କରୁଛନ୍, ଯେନ୍ଟାକି ଆମେ ବିରୋଧ କରୁଛୁ। ସିଆଡ଼େ ସମ୍ବଲପୁରରେ ଟାଟା ପାୱାରର ଜୁଲୁମକେ ନେଇକି ବିଦ୍ୟୁତ ଅଫିସ ଘେରାଉ କରିଛେ ପଶ୍ଚିମାଞ୍ଚଳ ଏକତା ମଞ୍ଚ। କରୋନା ସମିଆନେ ବିଜୁଳି ବିଭାଗର ମନମାନି, ମରାମତି ନାଁ ଘଣ୍ଟା ଘଣ୍ଟା ବିଜୁଳି କାଟ, ମନିଚ୍ଛା ଇଲେକ୍ଟ୍ରିକ ବିଲ୍ ବଢ଼ାବାକେ ବିରୋଧ କରିକି ସମ୍ବଲପୁର ବିଦ୍ୟୁତ ଅଫିସ ଘେରାଉ କରିଥିଲା ପଶ୍ଚିମାଞ୍ଚଳ ଏକତା ମଞ୍ଚ। ଏବେ ବର୍ତ୍ତମାନ ଆମେ ଦେଖୁଛୁ ଟାଟା ପାୱାର କର୍ମଚାରୀମାନେ ଯାଇକିରି ଏରିଅର ନାଁରେ ଏବଂ କରେଣ୍ଟ ବିଲ୍ ନାଁରେ ଦାଦାଗିରି କରୁଛନ୍ତି, ଲୋକଙ୍କୁ ମିସ୍ବିହେଭ୍ କରୁଛନ୍ତି, ତାଙ୍କ ଘରେ ପଶି ଯାଉଛନ୍ତି, ଲାଇନ୍ କାଟୁଛନ୍ତି, ଖରାପ ବ୍ୟବହାର ମଧ୍ୟ କରୁଛନ୍ତି। ତେଣୁ ଆଜି ଆମେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ଦାବି ଦେଇଛୁ ଯେ ଯେହେତୁ 2 ବର୍ଷ ହେଲାଣି କରୋନା ପାଇଁ ଲୋକଙ୍କର ଆର୍ଥିକ ଅବସ୍ଥା ଭଲ ନାହିଁ, ତେଣୁ ଏଇ ଯେଉଁ ଏରିଅର କଲେକ୍ସନକୁ କୋହଳ କରାଯାଉ ଏବଂ ଯେଉଁଠି ଡିସ୍ପ୍ୟୁଟ୍ ହୋଇଛି ଏରିଅର ଉପରେ ଯେଉଁଠି ଡିସ୍ପ୍ୟୁଟ୍ ହୋଇଛି ସେଠି ବର୍ଷ ତମାମ ବିଭିନ୍ନ ଅଞ୍ଚଳରେ କ୍ୟାମ୍ପ କରିକିରି ଲୋକଙ୍କର ସେ ଯେଉଁ ଡିସ୍ପ୍ୟୁଟ୍ ହୋଇଛି ତାକୁ ସଲ୍ଭ କରାଯାଉ। ଘରକେ ଯାଇକିରି ସେମାନେ କହିଲେ କି ଆମେ ପେମେଣ୍ଟ କରିଦେମୁ ବୋଲିକି ତାଙ୍କୁ କଲେକ୍ସନ କରିକିରି ବି ନେଇଛନ୍, କିନ୍ତୁ ପେମେଣ୍ଟ ନାଇଁ ହେଇ। ଆଉ ଏରିଅର ଯେତେବେଳେ ଆଇଛେ ଡିପାର୍ଟମେଣ୍ଟର ଲୋକ ବିଦ୍ୟୁତ ବିଭାଗର ଲୋକ ଗୁଡ଼ାକ ଯାଇକିରି ସେନ କହୁଛନ୍ତି ତୁମର ଲାଇନ୍ କାଟିବୁ ଯଦି ଏତିକି ପଇସା ନେଇ ଦେବୁ ବୋଲି। ବଡ଼ମାନଙ୍କୁ ଛୁଟ ଦେଉଥିବା ଟାଟା ପାୱାରର ଗରିବଙ୍କ ଉପରେ କାଇଁ ଯେଇ ଜୁଲମ? ଗରିବଙ୍କ ସ୍ୱାର୍ଥ ରକ୍ଷା କରବେ କି ନାହିଁ ଜିଲ୍ଲା ପ୍ରଶାସନ? ସମ୍ବଲପୁରର କ୍ୟାମେରା ପର୍ସନ ରୋହିତ ସିଂଙ୍କ ସାଙ୍ଗେ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।